ଧାତୁ ପଡ଼ୁଛି, ତାହା ପୁଣି ୟୁରିନ୍ରେ କ'ଣ ଆପଣଙ୍କର ବି ଏମିତି ସମସ୍ୟା ଅଛି? ଆପଣମାନେ ଜାଣିପାରୁନାହାନ୍ତି ଟ୍ରିଟମେଣ୍ଟ କେଉଁଠି କରିବେ? ଫ୍ରିରେ ନଲେଜ୍ ଦିଆଯାଉଛି, ଆପଣମାନେ ନଲେଜ୍ ନେବେ ନାହିଁ। ଭିଡ଼ିଓ ମାନଙ୍କରେ ଟିପ୍ସ କୁହାଯାଉଛି, ତା'ର କାରଣ କୁହାଯାଉଛି, କେମିତି ତାକୁ ଠିକ୍ କରିପାରିବେ ତା'ର ଉପାୟ ମଧ୍ୟ କୁହାଯାଉଛି, ତଥାପି ବି ଆପଣମାନେ ସୁଧୁରୁନାହାନ୍ତି, ସେ ଭିଡ଼ିଓ ଗୁଡ଼ାକୁ ଦେଖୁନାହାନ୍ତି। ତ ଆପଣଙ୍କର ୟୁରିନ୍ ପ୍ରୋବ୍ଲେମ୍ ଠିକ୍ ହେବ କେମିତି? ଏକ ଭାଇ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ, ସାର୍ ୟୁରିନ୍ରେ ମୋର ଧାତୁ ପଡ଼ୁଛି, କେମିତି ଭଲ ହେବି? କିନ୍ତୁ ଆଶ୍ଚର୍ଯ୍ୟ କଥା, ସେ ଯେଉଁ ଭିଡ଼ିଓରେ ସେ କମେଣ୍ଟ କରିଛନ୍ତି ସେଇ ଭିଡ଼ିଓରେ ହିଁ ତା'ର ଉପାୟ ବାବଦରେ କୁହାଯାଇଛି। କ'ଣ ଉପାୟକୁ ଫଲୋ କଲେ ଆପଣଙ୍କର ୟୁରିନ୍ରେ ଧାତୁ ପଡ଼ୁଛି ଯେଉଁ ସମସ୍ୟାଟି ତାହା ଠିକ୍ ହୋଇପାରିବ? କିନ୍ତୁ ଦୁଃଖ ଏତିକି ଲାଗୁଛି, ସେଇ ବାଳକଟି ବା ସେଇ ଲୋକଟି ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖିବା କାରଣରୁ ଏତେ ସୁନ୍ଦର ନଲେଜ୍କୁ ସିଏ ମିସ୍ କରିଦେଲେ। ଭାଇ ଏଥିରେ ଭୁଲ କାହାର ଜାଣନ୍ତି? ଆପଣମାନେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଭାଇ ଚନ୍ଦ୍ରକାନ୍ତ ସିଂ, ଆପଣମାନେ ଦେଖୁଛନ୍ତି ଗୋଲ୍ଡେନ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର କିଛି ହେଲ୍ଥ ରିଲେଟେଡ଼୍ ଭିଡ଼ିଓ। ଯଦି ନୂଆ କରି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ 5-10 ମିନିଟ୍ ଟାଇମ୍ ବାହାର କରି ଦେଖିବା ପାଇଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ। ଯେଉଁ ବନ୍ଧୁ ଲେଖିଛନ୍ତି, ସାର୍ ମୋର ୟୁରିନ୍ ପ୍ରୋବ୍ଲେମ୍ ଅଛି, ୟୁରିନ୍ରେ ଧାତୁ ପଡ଼ୁଛି, ମୋତେ କିଛି ଟିପ୍ସ କୁହନ୍ତୁ, କିଛି ଉପାୟ କୁହନ୍ତୁ, ତାଙ୍କୁ ମୁଁ କହି ରଖିବାକୁ ଚାହିଁବି, ଯେଉଁ ଭିଡ଼ିଓରେ ସିଏ କମେଣ୍ଟ କରିଛନ୍ତି ସେଇ ଭିଡ଼ିଓରେ ହିଁ ଅଲରେଡ଼ି ଆଲୋଚନା କରାଯାଇଥିଲା କେମିତି ମାତ୍ରାରେ ବା କେମିତି କ'ଣ ଉପାୟ କଲେ ଆପଣଙ୍କର ଯେଉଁ ପରିସର ଧାତୁ ପଡ଼ୁଛି ତାହା ଠିକ୍ ହୋଇପାରିବ। କିନ୍ତୁ ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାର ତାଙ୍କ ପାଖର ସକ୍ଷମ ନାହିଁ, ସେତିକି ଧୈର୍ଯ୍ୟ ଶକ୍ତି ନାହିଁ, ସେତିକି ତାଙ୍କ ପାଖରେ ପେସେନ୍ସ ନାମକ ଏକ ଜିନିଷ ନାହିଁ, ତାହେଲେ ସେ ନଲେଜ୍ ନେବେ କେମିତି, ଟ୍ରିଟମେଣ୍ଟ ହେବେ କେମିତି? ଚାଲନ୍ତୁ, ଠିକ୍ ଅଛି, ତାଙ୍କର ବ୍ୟକ୍ତିଗତ କଥା, କାହାକୁ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି କାହାକୁ ଭଲ ଲାଗୁନି ସିଏ ଦୁସରା ପାର୍ଟ। ଗୋଲ୍ଡେନ ଓଡ଼ିଶା ଏଇ ଟାଇପ୍ର ଟ୍ରିଟମେଣ୍ଟ କରୁଛି କି, ସର୍ବପ୍ରଥମେ ଯେକୌଣସି ସମସ୍ୟା ପାଇଁ ଆପଣ ଚିକିତ୍ସା ହୁଅନ୍ତୁ ନା କାହିଁକି ଆଲୋଚନା କରନ୍ତୁ। ତ ଏଇ ନମ୍ବରରେ ଆପଣଙ୍କୁ 160 ଟଙ୍କା ପେ କରନ୍ତୁ। ଏଇ ଯେଉଁ ନମ୍ବର ଆପଣ ଗୋଲ୍ଡେନ ଓଡ଼ିଶା ଅରିଜିନାଲ ନମ୍ବର 8917495865। ଯଦି ଆପଣମାନେ ଚାହୁଁଛନ୍ତି କି ହଁ କିଛି ଶିଖିବାକୁ ଚାହୁଁଛନ୍ତି, ଯଦି ଆପଣମାନେ କିଛି ଆଲୋଚନା କରିବାକୁ ଚାହୁଁଛନ୍ତି, ନିଜ ଭିତରେ କିଛି ସମସ୍ୟା ଅଛି ତା ଭିତରେ ଆପଣମାନେ ଆଲୋଚନା କରି ସମାଧାନର ବାଟ କାଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏହି ରୁଲ୍ ଆପଣଙ୍କୁ ଫଲୋ କରିବା ପାଇଁ ଜରୁର ପଡ଼ିବ। ସୋ ଆପଣମାନେ ନିଶ୍ଚିତ ରୂପରେ କିଛି ଅଳ୍ପ କିଛି ଦେୟ ପ୍ରଦାନ କରିବା ପରିବର୍ତ୍ତେ ଆପଣଙ୍କୁ ସମୟ ବୁକିଂ କରିବା ପାଇଁ ପଡ଼ିବ। ତାପରେ ଆପଣ ସମୟ ବୁକିଂ କରିବା ପରେ ଆପଣଙ୍କ ସମସ୍ୟା ବିଷୟରେ ଆପଣ ଡିସ୍କସନ୍ କରିପାରିବେ। ଡିସ୍କସନ୍ କରିସାରିବା ପରେ ହିଁ ଆପଣଙ୍କର କିଛି ସମାଧାନର ବାଟ ଆମେ ଆପଣଙ୍କୁ ଦେଇପାରିବୁ କି ଆକ୍ଚୁଆଲି ପ୍ରୋବ୍ଲେମ୍ଟା କ'ଣ ଥିଲା, କେମିତି ତା'ର ସମାଧାନ କରାଯାଇପାରିବ ଏବଂ କ'ଣ କ'ଣ ରୁଲ୍ ମଧ୍ୟ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ, ତା ଉପରେ ଆପଣଙ୍କୁ କମ୍ପ୍ଲିଟ୍ ଗାଇଡ଼୍ ମଧ୍ୟ ଦିଆଯିବ। ଯଦି ଆପଣମାନେ ଏମିତି କରୁନାହାନ୍ତି, ଖାଲି ମେଡ଼ିସିନ୍ କଥା ହେବ, ଯଦି ଆପଣମାନେ ପ୍ରଶ୍ନ ପଚାରିଦେବେ ତାହେଲେ ମୁଁ ଆପଣଙ୍କୁ ମେଡ଼ିସିନ୍ ଦେଇଦେବି। ଆପଣ ତ ସେ ବିଷୟରେ ଆପଣ ଜାଣିବି ନାହାନ୍ତି, କିଛି ନଲେଜ୍ ନେଇନାହାନ୍ତି, ତ କେମିତି ଆପଣମାନେ କେମିତି କ'ଣ କରିବେ? ଛୋଟ ଟିପ୍ସ ଦିଆଗଲା, ଆପଣ ଯଦି 5-10 ମିନିଟ୍ ଟାଇମ୍ ବାହାର କରିକି ସେ ଟିପ୍ସକୁ ଶିଖିପାରିଲେନି, ଦେଖିପାରିଲେନି କମ୍ପ୍ଲିଟ୍ଲି, ତାହେଲେ ସେ ମେଡ଼ିସିନ୍ର ନାଁ ନେଇକି ଆପଣମାନେ କ'ଣ କରିବେ? ଏଇଭଳିଆ କଥା। ତ ସେ ବନ୍ଧୁଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ମେଡ଼ିସିନ୍ର ନାଁ ଜାଣିବା ପରିବର୍ତ୍ତେ ଟ୍ରିଟମେଣ୍ଟର ଏକ ପ୍ରସେସ୍କୁ ଫଲୋ କରନ୍ତୁ, ଯେଉଁଥିରେ କି ଆପଣଙ୍କର ମାନେ ୟୁରିନ୍ ପ୍ରୋବ୍ଲେମ୍ ଯାହା ବି କିଛି ଅଛି ଆପଣଙ୍କର, ଯେଉଁ ଆପଣଙ୍କର ଧାତୁ ନଷ୍ଟ ହେଉଛି ଯେଉଁ ସମସ୍ୟା ଅଛି ତାହା ଜରୁର ଠିକ୍ ହୋଇପାରିବ। ଆଉ ଯେଉଁମାନେ ଗୋଲ୍ଡେନ ଓଡ଼ିଶାକୁ କଣ୍ଟାକ୍ଟ କରୁଛନ୍ତି ଭାଇ, କଣ୍ଟାକ୍ଟ କରିବା ପୂର୍ବରୁ ଆପଣମାନେ କମେଣ୍ଟ କରୁଛନ୍ତି, ବହୁତ ସୁନ୍ଦର କଥା, କିନ୍ତୁ କଣ୍ଟାକ୍ଟ କରିବା ଆଗରୁ ଆପଣମାନେ ହ୍ୱାଟ୍ସଅପ୍ କରିଦିଅନ୍ତୁ କି ମୋତେ ଏଇ ସମସ୍ୟା ବିଷୟରେ ଆଲୋଚନା କରିବାର ଅଛି, ବାସ୍ ଆପଣଙ୍କୁ ପେମେଣ୍ଟ ସ୍ଲିପ୍ ସହିତ ଆପଣ ସମୟ ଲେଖି ପଠାଇ ଦିଅନ୍ତୁ, ଏଇ ସମୟରେ ମୋତେ ଆଲୋଚନା କରିବାର ଅଛି, ମୁଁ ଏଇ ସମୟରେ ଫାଙ୍କା ଅଛି ବୋଲି। ତ ଆମେ ଚେଷ୍ଟା କରିକି ସେଇ ସମୟରେ ସମୟ ବାହାର କରିବୁ, ଆପଣଙ୍କ ସହିତ ଆମେ ଆଲୋଚନା କରିବୁ। ମିନିମମ୍ 30 ମିନିଟ୍ରୁ 1 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ଟାଇମ୍ ଦିଆଯିବ, ତ ସେତିକି ଟାଇମ୍ ଭିତରେ ଆପଣମାନେ ଡିସ୍କସନ୍ କରିପାରିବେ ନିଜର ପ୍ରୋବ୍ଲେମ୍ ବିଷୟରେ। ଖାଲି ସେତିକି ନୁହେଁ, ତାପରେ ସମାଧାନର ଏକ ବାଟ ମଧ୍ୟ ବାହାର କରି ଦିଆଯିବ, କେଉଁ କ'ଣ କ'ଣ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ, ଚାହେ ସେ ଡାଏଟ୍ ପାର୍ଟ ହେଉ, ମେଡ଼ିସିନ୍ ପାର୍ଟ ହେଉ, ଏବଂ ଆପଣଙ୍କର ଲାଇଫଷ୍ଟାଇଲ୍ କେମିତି କ'ଣ ଚେଞ୍ଜ କରାଯାଇପାରିବ, ସେସବୁ ଉପରେ ମଧ୍ୟ ଆମେମାନେ ଆଲୋଚନା କରିଥାଉ। ଆଶା ରଖୁଛି କିଛି ନା କିଛି ଆପଣଙ୍କୁ ସଜେସନ୍ ମିଳିଯାଉଥିବ, କିଛି ନା କିଛି ଟିପ୍ସ ମିଳିଯାଉଥିବ, କ'ଣ ଠିକ୍ କ'ଣ ଭୁଲ, ଏହା ଉପରେ କିଛି ନା କିଛି ଆପଣଙ୍କୁ ନଲେଜ୍ ମିଳିଯାଉଥିବ ବୋଲି। ଆଜି ପାଇଁ ଏତିକି, ନମସ୍କାର।